57 ବର୍ଷରେ ମେଟ୍ରିକ୍ ପାସ୍ କରି ଦେଖାଇଦେଲେ ଆଶା ଦିଦି। ଦୃଢ଼ ଇଚ୍ଛାଶକ୍ତି, ଉଦ୍ୟମ ଏବଂ ସାହସ ଥିଲେ ଯେକୌଣସି କାର୍ଯ୍ୟରେ ଜଣେ ସଫଳତା ହାସଲ କରିବ, ଏହା ନିଃସନ୍ଦେହ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କ ବୟସ। 57 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଜଣେ ଆଶା ଦିଦି। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୁରିଗାଁ ପଞ୍ଚାୟତ କଣ୍ଟି ଗ୍ରାମର ସ୍ୱର୍ଣ୍ଣଲତା ପତି। ଦୀର୍ଘ ବର୍ଷ ହେବ ପିଲାଛୁଆଙ୍କୁ ନେଇ ସଂସାର ଚଳାଉଛନ୍ତି। ବିବାହର ଅଳ୍ପ କିଛି ବର୍ଷ ପରେ ସ୍ୱାମୀ ତାଙ୍କଠାରୁ ଅଲଗା ହୋଇଯାଇଥିବା ବେଳେ ସ୍ୱର୍ଣ୍ଣଲତା ଭାଗ୍ୟକୁ ଆଦରି ପିଲାଛୁଆଙ୍କୁ ଧରି ଚଳୁଛନ୍ତି। ଏହାରି ଭିତରେ ସେ ଆଶା ଦିଦି ଭାବେ ନିଯୁକ୍ତ ହୋଇ ଅଞ୍ଚଳର ଅନେକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ସରକାରଙ୍କ ପରିବର୍ତ୍ତିତ ନିୟମ ଅନୁସାରେ ଜଣେ ମ୍ୟାଟ୍ରିକ୍ ପାସ୍ କଲେ ତାଙ୍କୁ ଚାକିରିକାଳର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଥିଲା। ସ୍ୱର୍ଣ୍ଣଲତା ଚଳିତ ବର୍ଷ 57 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏତେ ବୟସର ଶିକ୍ଷା ପ୍ରତି ଇଚ୍ଛା, ଶିକ୍ଷା ପାଠ ଛଡ଼ା ତ କିଛି ମାନେ କାମ କରିହେବନି। ପାଠ ନଥିଲେ ସବୁ ଅନ୍ଧାର। ତଥାପି ସରକାରଙ୍କ ନିୟମ ଅନୁଯାୟୀ ଆମେ ସପ୍ତମ ଅଷ୍ଟମ ପାସ୍ କରିକି ବି ଆଶାରେ ପୋଷ୍ଟିଂ ହୋଇଥିଲି 2005 ମସିହାରେ। ତାପରେ ସରକାରଙ୍କ ନିର୍ଦ୍ଦେଶ ଆସିଲା, କାମ ଦିନକୁ ଦିନ ବଢ଼ିଲା। ସେ କହିଲେ ଯେ ଏତେ କମ୍ ପାଠପଢ଼ାରେ ଆଶା ମାନେ ଆଉ କାମ କରିପାରିବେନି, ମୋ ଆଶା ମାନେ ପାଠ ପଢ଼ନ୍ତୁ। ସେପ୍ଟେମ୍ବର 15 ତାରିଖରେ ଆମେ ବାଘୁରାଇ ହାଇସ୍କୁଲରେ ପରୀକ୍ଷା ଦେଇଛୁ, ପରୀକ୍ଷା ଦେଇ ପାସ୍ କରିଛୁ। ଆମେ ତ ବହୁତ ଖୁସି, ଆମେ ତାର ସେ ଯେହେତୁ ଆମମାନଙ୍କୁ ମଣିଷ କରିଛି, ଆମେମାନେ ସବୁ ଉଚ୍ଚ ଶିକ୍ଷିତ, ତାର ସବୁ ପିଲାଙ୍କୁ ସେ ପୋଷ୍ଟ ଗ୍ରାଜୁଏଟ୍ କରିଛି ଏବଂ ତାର ବହୁତ ଅଥକ ପରିଶ୍ରମ ସେ କରିଛି। ସେ ଯେଉଁ ପରିଶ୍ରମର ମୂଲ୍ୟ ଆଜି ସେ ପାଇଛି ଏବଂ ସେ ଆଶା ଦିଦି ଭାବରେ ତାର ଏଇ ଅଞ୍ଚଳରେ ତାର ବହୁତ ଖ୍ୟାତି ଅଛି। ଆପଣ ସମସ୍ତଙ୍କଠାରୁ ବୁଝିବେ, ସବୁ ଗାଁ ଲୋକଙ୍କଠାରୁ, ଗାଁ ଲୋକମାନେ ବହୁତ ଭଲ ପାଆନ୍ତି ଆଉ ସେ ଏତେ କାମ କରେ, ସେଥିପାଇଁ ମୁଁ ଭାବୁଛି ବୋଧେ ସମସ୍ତଙ୍କର ଭଲ ପାଇବା ତାକୁ ମିଳିଛି। ଆକ୍ଚୁଆଲି ସେ 57 ବର୍ଷରେ ମେଟ୍ରିକ୍ ପାସ୍ କରିଛନ୍ତି, କିନ୍ତୁ ତାଙ୍କୁ ଦେଖିଲେ ବି ଲାଗିବନି ତାଙ୍କର 57 ବର୍ଷ ବୋଲି, କାରଣ ସିଏ ନିଜକୁ ଏତେ ମାତ୍ରାରେ ଉତ୍ସର୍ଗୀକୃତ କରିଦେଇଛନ୍ତି, ତାଙ୍କର ବୟସ ତାଙ୍କ ପାଖରେ ହାର ମାନିଛି। ସେ 57 ବର୍ଷରେ ମେଟ୍ରିକ୍ ପାସ୍ କରିଛନ୍ତି, ସେଥିପାଇଁ ସିଏ ବହୁତ ଖୁସି, ଆଉ ତାଙ୍କ ଖୁସିରେ ଆମ ଖୁସି।